ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସହାୟତାର ହାତ ବଢ଼ାଇଲେ ଦୁଇ ସମାଜସେବୀ। ଅଗ୍ନି ବିପନ୍ନ ପରିବାରକୁ ଚୂଡ଼ା, ଗୁଡ଼, କଦଳୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କାମାକ୍ଷାନଗର ଦୁଇ ସମାଜସେବୀ। ସୂଚନା ଅନୁସାରେ, ଗତ ରବିବାର ଦିନ କାମାକ୍ଷାନଗର ଏନ୍ଏସି ରେକୁଳା ଶବର ସାହିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡକୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ଅଗ୍ନି ବିପନ୍ନ ପରିବାରକୁ ମିଳିପାରି ନାହିଁ। ତେଣୁ ଦୁଇ ଯୁବ ସମାଜସେବୀ ନିଜସ୍ୱ ଉଦ୍ୟମରେ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିବା ସହ କିପରି ସେମାନେ ଘର ଖଣ୍ଡେ ପାଇପାରିବେ, ସେ ନେଇ ପ୍ରଶାସନକୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।